ନମସ୍କାର, ପ୍ରଭାତୀ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା କଳା ଚଣାର ରେସିପି, ଯେଉଁଟାକି ମର୍ଣ୍ଣିଂର ବ୍ରେକଫାଷ୍ଟ ହେଉ କିମ୍ବା ଇଭିନିଂର ସ୍ନାକ୍ସ ହେଉ, ଆପଣ କେଉଁ ବି ଟାଇମ୍ରେ ଖାଇପାରିବେ। ତାକୁ ଛାଡ଼ିଲା ପରେ ଆପଣ ଓଷା ବ୍ରତରେ ମଧ୍ୟ ଖାଇପାରିବେ। ବିନା ପିଆଜ ରସୁଣରେ ହେଉଛି। ଓଷା ବ୍ରତ ପରେ ତୁମେ ଯଦି ଚାହିଁବ, ଡାଇବେଟିସ୍ରେ ମଧ୍ୟ ଏଇଟା ଖାଇପାରିବ। ବହୁତ ଇଜି ଆଉ ବହୁତ ଜଲ୍ଦି ହେଇଯିବ। ଏଇଟା ବହୁତ ଟେଷ୍ଟି ବି ଥାଏ। ଏଇ ରେସିପିକୁ ବନେଇବା ପାଇଁ ମୁଁ ଏଇଠାରେ ବୁଟକୁ ନେଇକିରି କିଛି ଟାଇମ୍ ଭିଜେଇକି ରଖିଦେଇଥିଲି। ତାପରେ ଏଇଟାକୁ ମୁଁ ପ୍ରେସରରେ ଦେଇକିରି ତିନି ଚାରୋଟି ସିଟି ଦେଇ ସାରିବା ପରେ ଗୋଟେ କଡ଼େଇ ଗରମ କରିକିରି ସେଥିରେ କିଛି ତେଲ, ସୋରିଷ, ସରି, ମୁଁ ଏଇଠି ସୋରିଷ ତେଲ ନୁହେଁ, ମୁଁ ଏଇଠି ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେବା ପରେ ମୁଁ ଏଠି ଜିରା ଗୋଟେ ଚାମଚ, ତାପରେ ଲଙ୍କା କାଟିକିରି ରଖିଥିଲି ସେଇଠି ଦୁଇ ତିନୋଟି, ତାପରେ ମୁଁ ଏଠାରେ ଦେଇଛି ଭୃସଙ୍ଗ ପତ୍ର କିଛି ବାଛିକିରି ଧୋଇକି ରଖିଥିଲି, ସେଇଟାକୁ ଦେଇକିରି ଟିକେ ଭାଜିବା ପରେ ସିଝିକି ରଖିଥିବା କଳା ଚଣା ଏଠାରେ ମୁଁ ଦେଇଛି। ଦେଇକିରି କିଛି ଟାଇମ୍ ପର୍ଯ୍ୟନ୍ତ ଭାଜିବି। ଭାଜି ସାରିଲା ପରେ ଆମର ରେସିପି ହେଇଯିବ। ଏଇଟାକୁ ଆପଣ କେଉଁ ବି ଟାଇମ୍ରେ ଖାଇପାରିବେ। ବହୁତ ଟେଷ୍ଟ ବି ଆର ବହୁତ ଭଲ ଥାଏ, ହେଲ୍ଦି ବି ଥାଏ। ଆପଣମାନେ ଏମିତି ବନେଇକିରି ଖାଆନ୍ତୁ ଆଉ କେମିତି ଲାଗୁଛି ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ। ଆଉ ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ସହିତ ସେୟାର କରିଦେବେ। ସେୟାର କରିବା ସହିତ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ନେକ୍ସଟ ଭିଡ଼ିଓ ଯାହା ବି ଆଣିବି, ତାହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।